ସାଗର ଉତ୍ପତ୍ତି ସେହି ଅନୁସାରେ ଜନ୍ମିଛନ୍ତି ରାମ ନିମନ୍ତ୍ରଣ କରିଛନ୍ତି ଶିଶୁ ଏହି ମହିଳାଙ୍କ ବିରୁଦ୍ଧରେ ତୁମେ ବିଶ୍ରାମ କରି ଶିକ୍ଷାକୁ ଫଳଭକ୍ଷଣ କରି ଯାଅ ତୁମର ପରିବାର ମୁଁ ହେଉଛି ମହିଳାଙ୍କ ଦେବୀ ସତ୍ୟ ଯୁଗେ ତିନି ଘର ଛାଡ଼ିଲେ ବାସବ ସେହି କାଳେ ପିତା ମତେ ସାଗର ତାଙ୍କ ହେତୁ ଅକ୍ଷୁଣ୍ଣ ରହିଲା ମୋର ଅଙ୍ଗ ତେଣୁ ତୁମ ସହିତ ମୋର ସମ୍ବନ୍ଧ ରହିଛି ସାଗର ସହିତ ମୁଇଁ ଘରେ ପରମ ଆଶୀର୍ବାଦ ତୁମ ଆଦିତ୍ୟ ଗ୍ରହଣ କରିବି ଚାହିଁ ଦେଖ